ଜୟ ଜଗନ୍ନାଥ। ମୁଁ ଏବେ ଅଷ୍ଟମୀ ଦିନ ରେଡ଼ି ହେଇକି ବାହାରି ଯାଇଥିଲି ଗଠଣମେଢ଼ ବୁଲିବାକୁ। ଆଉ ଭାଇ ଭାଉଜ ସମସ୍ତେ ମିଶିକି ଆମେ ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ପିଲା କିଛି ଖାଇ ଦେଉଥିଲେ, ତାପରେ ଆମେ ଏଠି ଖାଇ ଦେଉଥିଲୁ। ଏଠି ଭାଇ ଭାଉଜ ଏଠି ଖାଇ ଦେଉଥିଲେ। ଖାଇସାରିଲା ପରେ ଆମେ ତାପରେ ମୁନିଆ ମଠ ପଳେଇଥିଲୁ। ଆଉ ତାପରେ ଆମେ ସେଠି ବୁଲାବୁଲି ଟିକେ କରିଦେଇଥିଲୁ। କରିସାରିଲା ପରେ ଏଠି ଟିକେ ଷ୍ଟାଇଲ୍ ମାରିଥିଲି। ତାପରେ ହେଉଛି ଆମେ ଏଠି ମନ୍ଦିର ଦର୍ଶନ କରିଦେଇଥିଲୁ। ତାପରେ ଆମେ ସମସ୍ତେ ମିଶିକି ଯାଇଥିଲୁ, ଦାଦା ହେକା, ସାନ ହେକା, ସମସ୍ତେ ମିଶି ମିଶିକି ଆମେ ଯାଇଥିଲୁ। ଯେହେତୁ ବୁଲାବୁଲି କରିଦେଇଥିଲୁ, କରିସାରିଲା ପରେ ଫଟୋ ବଗେରା ବି ଉଠା ଉଠି କରିଦେଇଥିଲୁ। କରିସାରିଲା ପରେ ଏଠି ଆମେ ଭିଡ଼ିଓ ରିଲ୍ସ କରିବୁ ବୋଲି ଗୀତ ସଙ୍ଗ। ଲାଜ ଲାଗୁଛି ଏ ପ୍ରଭୁ, ଏତେ ଲାଜ ଲାଗୁଛି କି? ହାଇ କରିଦେ, ହାଇ କରିଦେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆସିଛି ବୁଲିବାକୁ, ଆପଣମାନେ ଆସିବେ କି? ତାପରେ ଏଠି ବୁଲାବୁଲି ହେଇକି ଆମେ ପଳେଇ ଆସିଲୁ, କିଛି ଖାଇ ଦେଇଥିଲୁ। ଖାଇସାରିଲା ପରେ ତାପରେ ଏଠି ଟ୍ରେନ୍ ଆସିବା ପାଇଁ ଆମେ ବହୁତ ସମୟ ଅପେକ୍ଷା କରିଦେଇଥିଲୁ। ତାପରେ ଫାଇନାଲି ଟ୍ରେନ୍ ପଳେଇଥିଲା। ତାପରେ ଆମେ ଗଡ଼ମଧୁପୁର ଯାଇକି ଫାଇନାଲି ପହଞ୍ଚି ଯାଇଥିଲୁ। ତାପରେ ଏଠି ଗଡ଼ମଧୁରେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଭିତରକୁ ପଳେଇ ଆସିଲୁ। ଆଉ ତାପରେ ଭିତରେ ଯେହେତୁ ଆମେ ସମସ୍ତେ ବୁଲାବୁଲି କରିବା ପାଇଁ ଯାଇଥିଲୁ, ଭାଇ, ଭାଉଜ, ଦାଦା, ସାନ ବୋଉ ହେରିକା, ଆମେ ସମସ୍ତେ ବୁଲାବୁଲି କରି ପଳେଇଥିଲୁ। ତାପରେ ଏଠି ରୋଷେଇ କରିବା ଜାଗା। ଆଉ ଏଇଟା ଆମେ ସମସ୍ତେ ଚାରିଆଡ଼େ ବୁଲୁଛୁ, ମାନେ ମନ୍ଦିର ଭିତରେ। ତାପରେ ଏଠି ବୁଲା କାମ ଆମର ସରିଯାଇଥିଲା। ତାପରେ ଦେଖନ୍ତୁ, ଏଠି ଆମ ଭାଇ ଠାକୁରଙ୍କୁ ସହ ଫଟୋ ଉଠଉଛି। ତାପରେ ଏଠି ଆମେ ବୁଲାବୁଲି ଯେହେତୁ ସରିଯାଇଥିଲା, ଏବେ ଆମେ ଘରକୁ ବାହାରି ଯାଇଥିଲୁ ଯିବା ପାଇଁକି। ତାପରେ ଘରକୁ ଯିବା, ଯେହେତୁ ଏଇଟା ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର, ତା ପାଖରେ ରାଜବାଟୀ ଅଛି, ଯେହେତୁ ଭିତରକୁ ଯିବା ଏଣ୍ଟ୍ରି ନାହିଁ, ତାହେଲେ ପଦରେ ଆମେ କିଛି ବୁଲାବୁଲି କରିକି